ଆଦା ମତତ କଥା ତୁ ଅମଳ ଏତେ ଗଭର୍ଣ୍ଣମେଣ୍ଟ ଆଇବି କି କ ତବବେଳେ ଫୁଲ ଆମ ଡାକ ବଙ୍ଗଳା ସବୁବେଳେ ଫୁଲ ସବୁବେଳେ ଫୁଲ ଆଉ ଦିଅ ଦେଖିଲା ଓଡ଼ା ତମେ ମନେ ପଡୁନି ମନେ ପଡିଲା ଏବେ ତାକୁ ପଚାରୁନ, ତାକୁ ମୋ ଫଟୋ ଦେଖା, ମୁଁ ତୁ ଚିହ୍ନିଛି କି ନାଇଁ ପଚାର, ତାକୁ ବଦଳିବି, ତାକୁ ତ ସେ ତ ମିଳିଲୁ ତାକୁ ବଦଳିବି। ଆଉ